ମୁଁ ଆଜି ନିରାପଦ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ଲାଗିଗଲାଣି। ତାପରେ ଯାଇକି ଆମ ଅଫିସରେ ପହଞ୍ଚିଗଲି। ଟିକେ ଯାଇ କାଚ ଆଖିରେ ଷ୍ଟାଇଲ୍ ମାରିଦେଲି ଟିକେ ଫୋନ୍କୁ ଏପଟ ସେପଟ କରିକି। ଚାଲ ଏବେ ଯିବା ଗୋଦାମ ଭିତରକୁ, ସବୁ ପିଲା କ'ଣ କରୁଛନ୍ତି ଦେଖିବା। ଚାଲ ପଛଆଡ଼େ ଯିଏ ଯୁଆଡ଼େ ବସିକି ଯାହା ମାଣ୍ଡୁ ସାଙ୍ଗରେ କଥା ହେଉଥିବେ। ଆପଣଙ୍କୁ ଗୋଟେ ଖାସ୍ କରି ଗୋଟେ ପିଲା ଦେଖାଉଛି, ଦେଖନ୍ତୁ। ଇଏ ହେଲା ଆମ ଦୀପୁ। ତା ଲଭର କହିଛି ବୋଲି ଏଠି କାମ କରିବାକୁ ଆସିଛି। ବାପଲୋ କେତେ ଜୋରେ ଖରା ହେଉଛି ଲୋ। ଇଏ ଆମ ବାଙ୍କା ଆସିଗଲା ରସଗୋଲା ଛକରେ କ୍ୱାସ୍ ପାଣି ପିଇବାକୁ। ଖାଲି ତ ହାଁ ହାଁ ଆଉ ପିଇଯା ଖାଲି ହାଁ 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 ଖରାକୁ। 3 ମାସ ଭିତରେ ଏ ବିଲ୍ଡିଂ କେତେ ଜଲ୍ଦି ଉଠିଗଲା। ତାପରେ ଆମର ମିନୁ ବସ୍ରେ ବରଗଡ଼ରୁ ସନ୍ମାଇକା ରୋଡ଼ ଗୋଟେ ଆସିଗଲା। ତାପରେ ଅଫିସରେ ଗାଡ଼ି ଲାଗିଗଲା ମାଲ ଲୋଡ଼ ହେବା ପାଇଁ। ଦେଖନ୍ତୁ ଇଏ ଆମର ଲୋଡ଼ କରୁଛି ଦୀପୁ। ତା ଲଭର ପାଇଁ ସୁନା ଚେନ୍ କିଣିଦେବ ବୋଲି ବହୁତ ସାରା କଷ୍ଟ କରୁଛି। ସରି ଏମିତି ମଜାକରେ କହୁଛି। ସମସ୍ତେ କହନ୍ତି ପୁଅମାନେ ସବୁକିଛି ଇଏ ସହିଯାଆନ୍ତି, ହେଲେ ସେ ଜାଣୁନାହାନ୍ତି ଯେ କେତେ ସାରା କଷ୍ଟ କରିବାକୁ ପଡ଼ୁଛି। ଯିଏ କଷ୍ଟ କରୁଛି ନା ସେ ହିଁ ଜାଣିଛି କେତେ ଖରା ବର୍ଷାରେ କେତେ ସାରା କଷ୍ଟ କରିବାକୁ ପଡ଼ୁଛି। ଗୋଟେ ଗାଡ଼ି ପୁରା ଫୁଲ୍ ହେଇଗଲା, ଏବେ ଆଉ ଗୋଟେ ଗାଡ଼ି ଲାଗିଗଲା ଲୋଡ଼ ହେବା ପାଇଁ। ଦେଖନ୍ତୁ ଦୀପୁ କେତେ ସ୍ପିଡ଼ରେ ଆମର ଲୋଡ଼ କରି ପକାଉଛନ୍ତି, ବହୁତ ଫାଷ୍ଟ ନେଇକି। ଲଭର ପାଇଁ ତାଙ୍କର ସବୁ କିଣାକିଣି କରିବେ ବୋଲି ଲଭର କହିଛି। ଭଲସେ କାମ କଲେ ଭଲସେ ତାକୁ ଗୋଟେ ଚେନ୍ ଦେବ ଦୀପୁ ଆମର। ତାପରେ ଏବେ ମୋର ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ ମୋ ଏକ୍ସ ମୋ ପାଇଁ ଖାଇବା ଧରିକି ଆଣିଛି ଗୋଟେ ଛୋଟ ଟିଫିନ୍, ଟିକେ ଟିଫିନ୍ରେ ଭାତ, ଚିକେନ୍ ଆଣ୍ଡ କମଳା। କେଡ଼ିକିଟିଆ ଟିଫିନ୍ ହେଇଛି, କେଉଁ ଆଙ୍ଗେଲକୁ ମୋର ପାଇବ। ତାପରେ ମୋର ଏବେ କାମ ଆସିଗଲା ବାହାରେ ବୁଲିବା ଟାଇମ୍। ଚାଲିଲି ମୋର କାମ କରିବାକୁ। ମୋର ବାହାରେ ସବୁବେଳେ କାମ ଥାଏ। ମୋର ତ ଏନି ଟାଇମ୍ ବାହାରେ ବୁଲିବା କାମ ଥାଏ। ତାପରେ ଏବେ 1,17,600 ଡିପୋଜିଟ୍ କରିବାକୁ ନେଇଗଲି। ଡିପୋଜିଟ୍ କରିବା ପରେ ମୋର କାମ ଶେଷ ହୋଇଗଲା। ଏବେ ଚାଲିଲି ଘରକୁ।